ନମସ୍କାର। ରଥଯାତ୍ରା ଉପଲକ୍ଷେ କେନ୍ଦୁଝର ପୋଲିସ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଏହି ବର୍ଷ ରଥଯାତ୍ରାରେ ଭକ୍ତମାନଙ୍କର ସୁରକ୍ଷା ଓ ସୁଗମନାଗମନ ନିମନ୍ତେ କେନ୍ଦୁଝର ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏ ବର୍ଷ କେନ୍ଦୁଝର ପୋଲିସ ତରଫରୁ ଟ୍ରାଫିକ୍ ପରିଚାଳନା ପାଇଁ ଆଠ ଗୋଟି ପାର୍କିଂ ସ୍ଥଳର ବ୍ୟବସ୍ଥା କରାଯାଇଅଛି। ଚର୍ଚ୍ଚ ଛକ, ଧାଙ୍ଗରପଡ଼ା ଏବଂ ନିହାଲ ସିଂ ପଟୁ ଆସୁଥିବା ଭକ୍ତମାନେ ଗୋବିନ୍ଦମୁଣ୍ଡା ଛକ ଏବଂ ନ୍ୟୁ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ନିକଟରେ ପାର୍କିଂ କରିବେ। ସେହିପରି ସିଦ୍ଧମଠ ଏବଂ ବାଇପାସ୍ ପଟୁ ଆସୁଥିବା ଭକ୍ତମାନେ ବେଦ ବିଦ୍ୟାଳୟ ଏବଂ ଡିଫ୍ ଆଣ୍ଡ ବ୍ଲାଇଣ୍ଡ ସ୍କୁଲ କ୍ୟାମ୍ପସରେ ପାର୍କିଂ କରିବେ। ନରଣପୁର ଏବଂ ବାଇପାସ୍ ପଟୁ ଆସୁଥିବା ଭକ୍ତମାନେ ଡିଡି ସାଉଥ୍ କ୍ୟାମ୍ପସ ନିକଟରେ ପାର୍କିଂ କରିବେ। ରାଙ୍କି ଏବଂ ଠାକୁରପାଟଣା ପଟୁ ଆସୁଥିବା ଭକ୍ତମାନେ ଚାରିଚକିଆ ଯାନଗୁଡ଼ିକ ଶ୍ରୀ ଗଣେଶ ଶିକ୍ଷା କେନ୍ଦ୍ରଠାରେ ଏବଂ ଦୁଇ ଚକିଆ ଯାନଗୁଡ଼ିକ ମ୍ୟୁନିସିପାଲିଟି ଗଭର୍ଣ୍ଣମେଣ୍ଟ ହାଇସ୍କୁଲଠାରେ ପାର୍କିଂ କରିବେ। ଚର୍ଚ୍ଚ ଛକ ପଟୁ ଯାଉଥିବା ଭେହିକିଲ୍ ପାସ୍ଧାରୀ ଯାନଗୁଡ଼ିକ ବାଟାଲିୟନ କ୍ୟାମ୍ପସ ପରିସର ମଧ୍ୟରେ ପାର୍କିଂ କରିବେ। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରାଯାଉଛି, ନିର୍ଦ୍ଧାରିତ ପାର୍କିଂ ସ୍ଥାନରେ ନିଜର ଯାନବାହନ ଗୁଡ଼ିକୁ ପାର୍କ କରିବେ। ନମସ୍କାର, ଜୟ ବଳଦେବଜୀଉ।